दिव्य दर्शन मो जीवन केवि पाइनि भिड़ देखु भिड़ अरे बाबा। हेलो फ्रेंड्स नमस्कार, जय जगन्नाथ। मुझे राकेश आप समस्त स्वागत करेंगे नुआ भिडियो। सो फ्रेंड्स मुझे अच्छी एक्चुअली निमाल आज हूँ आम रज अरे आग रज ना तो रज पर्व आप समस्त को बहुत बहुत शुभेच्छा। ता सहित आज हूँ देवस्नान पूर्णिमा ज्येष्ठ पूर्णिमा आए अच्छी निमाल ये हूँ गोटे दिन जो दिन प्रभु जगन्नाथ मानने आसती पुरी रु निमाल आसती आज दिन बहुत भिड़ रुए बहुत भक्त मान समागम रुए देखी आपको किस समय पर मुझे आसली मुझे आज चिंटू सहित चिंटू पचर अच्छी मुसला बेले भारी मन मन खुशी होती जहाँ आज गोटे भल दिन मत मानते चान्स मिलला प्रभु पाख जावाक कि भिड़भाड़ कथा मुझे शुणी कि पहुँचला जो सीन देख ली मत डर पड़ा एत लोक आप देखिक इमाजिन करें गोटे सर्ट आप देखा ये देखो गाड़ी ये गोटे जगह एमती चार पांच जगार एम गाड़ी अच्छे चलो जावा भितर जावा प्रभु दर्शन करी मोर कहीं भरोसा पाऊनी कारण बहुत भिड़ कौन हम कौन ना मुझे कही पार फिर भी चलो जावा टे बुलाबूली आज करवा तो समस्त को आउ थे हापी रज आज गोटे दिन भी प्रवाद अच्छी मानने जमीती भी वर्षा टिके हुए पाग पूरा खराटे खराटेला एवं देखते वर्षा मानते बादल टिके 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 बादल बर्तमान आसी गला प्रभुंर लीला जितेबले जहाँ प्रभु नियम करी जाइंट से सब जिन निश्चय होब आलिकार जो मुख्य जगह चिंटू मुंड टे बेले बेले देखा कि खराब भावेनि मालिकार जो मुख्य जगह जो जो बट सब अच्छी प्रभुंर जो जो जगह से भितर सबुठ गुरुत्वपूर्ण जगह आमर निमा ना कि चिंटू तेणु बहुत बहुत भिड़ बहुत भिड़ चलो जीवा बाँ को गढ़ सेपटू मंदिर जी बाट बंद आम बाँ को गढ़िया बाँ को गढ़ी से गोटे गाड़ीटा रखिकीपर देखिया ओके प्रबल भिड़ एपट बाँ पट चल जो कथा कहती भाई बाट घाट सब बंद स्टैंड रे गाड़ी रखा डगी भी आई गोटे गोटे गाड़ी रख बोध पचास टा खंड नौ बोधे जो रखिपर साढ़े के रख लुन ये जो टू व्हीलर थुआ स्टाफ स्टाफ कर अच्छा बाली भितर पूरा कौन कर आईला वर्षा आईला चिंटू पूरा दुखी रही जा पचास टाँह रे देलो अठा अठा छुआ छुआ मन कष्ट हो छुआ टू पचास टाँह नहीं गले टिकेट पैसा छुआ भाई चलो यहाँ तो पचास टाँह देखिए आई कहीं मन दुख कर शुण एट गोट पाखे रह बेडसीट ना बेडसीट बेडसीट पक गाड़ी शुआ दे देखिपे के संख्यार गाड़ी इटे थी इपट सब मोटरसाइकल स्टैंड केते संख्यार गाड़ी नईर आर पटे बहुत गाड़ी अच्छी से मैंने रखिकी नई बाटे चल चल पल आस देख लोक मैंने सब चल चल का आ चलो जीवा भितर को देखा भिड़ तो बहुत अच्छी बाकी प्रभु जहाँ इच्छा देखिए चलत हरिवल हूलहुल भितर पूरा सारा एरिया मैंने प्रकम्पित हो एपटे बालजात्रा भी चलती रे
ଦେଖନ୍ତୁ ଭିଡ଼, ଏରେ ବାବା ଚିଣ୍ଟୁ ଯିବା ବୋଲି ଭାବୁଛୁ? ଟିକେ ସାଇଡ଼୍ ଗା, ସାଇଡ଼୍ ଗା, ଟିକେ ପ୍ରବଳ ଭିଡ଼। କିନ୍ତୁ ଜାଗାରେ ଏଇଠି ମାଟିରେ ପାଦ ଦେଲା ପରେ ଗୋଟେ ଫିଲିଂ ଅଲଗା ପ୍ରକାର ହେଇଯାଉଛି, ବଢ଼ିଆ ଲାଗୁଛି, କିନ୍ତୁ ବହୁତ ଶାନ୍ତି ଲାଗୁଛି। ପ୍ରବଳ ଭିଡ଼ କିନ୍ତୁ ଏଠି ମୋବାଇଲ ଖୁସିଆ ରଖିବାକୁ ପଡ଼ିବ, ନହେଲେ କିଏ ନେଇ ପଳେଇବ। ବର୍ଷା ବି ଆସିଗଲାଣି, ପ୍ରଭୁଙ୍କର ଲୀଳା ଖେଳା, ଆଉ କେଉଁଠୁ ଭୁଲ ଭାଲ ହବ। ବର୍ଷା ଆସିଗଲାଣି, ପ୍ରଭୁ ଆସିବେ ପୁରୀରୁ ନେମାଳ ଗୋଟିଏ ଦିନ ଆଜି। ଓହୋ, ଜୟ ଜଗନ୍ନାଥ। ପାଣି ପାଣି, ଏ ହେ, କ'ଣ ଇଏ, କ'ଣ ପାଣି ନା ସାନିଟାଇଜର? ପାଣି କେତେବେଳୁ ପକେଇଲଣି? କେତେବେଳୁ ପକେଇଲଣି? ସେଠୁ କେତେବେଳେ ପକେଇବ? ମାନେ ପର୍ସନାଲ ତମେ ପକଉଛ ନା? ଆଉ କେତେ ପିଲା ଅଛନ୍ତି ଆଗରେ? ଲୋକଙ୍କୁ ଗରମ ହେଉଛି ବୋଲି ତାର ପାଣି ସିଞ୍ଚନ କରୁଛି। ପୁରୀରେ ଯେମିତି ସୁନାବେଶ ବେଳେ ଯେମିତି ଅଗ୍ନିଶମ ବିଭାଗ ଦ୍ୱାରା ଜଳସେଚନ କରାଯାଏ, ଜଳସିଞ୍ଚନ କରାଯାଏ, ଠିକ୍ ସେମିତି ଭାଇ ମୋର ଆଜି କାମ କରୁଛି। ବହୁତ ବହୁତ ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ। ତେଲୁ ଭୋଗ 20 ଟଙ୍କା, ଡାଲା ଭୋଗ 20 ଟଙ୍କା, ନଡ଼ିଆ ଭୋଗ 10 ଟଙ୍କା। ଭୋଗ ଦକ୍ଷିଣା ତେଲୁ ଭୋଗ 20, ନଡ଼ିଆ ଭୋଗ 10, ଡାଲା ଭୋଗ 20। ସୋ ଫାଇନାଲି ପ୍ରଭୁଙ୍କ ଦର୍ଶନ ହେଲା, ଯେଉଁଟା ଆମେ ଭାବୁଥିଲୁ ଭିଡ଼ ଥିବ, ଆକ୍ଚୁଆଲି ତାଠୁ ଅଧିକା ଭିଡ଼ ଥିଲା। କିନ୍ତୁ ଯେମିତି କୁହାଯାଏ ଯେ କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ, ବସନ୍ତି ସମଭାବ ହୋଇ ସ୍ଥୂଳ ନୟନ ଏହା ନଦିଶୟ। ତାଙ୍କ ଇଚ୍ଛା ବାହାରେ କାହା ଇଚ୍ଛା ଅଛି? ମୋର ମାନେ ଟୋଟାଲି ଆଜି ଆସିବାର କୌଣସି ପ୍ଲାନ୍ ବି ନଥିଲା, ସଡନ୍ ଚିଣ୍ଟୁ ଆସିଲା, ମାନେ ସଡନ୍ ଚିଣ୍ଟୁ ଆସିଲା, ଆଉ ମୁଁ ଯେମିତି ଶୁଣିଲି ଯିବା କଥା, ମୁଁ କହିଲି ହଉ ଠିକ୍ ଅଛି ଚାଲ ଯିବା। ଆଉ ଏଠି ଆସି ପହଞ୍ଚିଲା ପରେ ମୁଁ ଭାବିଲି ଯାଇ ହେବନି, ଏତେ ଭିଡ଼ ଅଛି ଯାଇ ହେବନି, କାରଣ ଏତେ ଭିଡ଼ ବାଡ଼ରେ ମୁଁ ଯାଏନି। ମୁଁ ଯେତେବେଳେ ତାଙ୍କ ଡୋରି ଲାଗିବ ତୁମକୁ କିଏ ବା ଅଟକେଇବ, ତ ଟାଣି ହେଇ ପଳେଇ ଆସିଲି ଯେତେବେଳେ ଏ ଯାଏ, ପୁଣି ଆଉ କିଛି ବାଟ ଯିବାକୁ ଇଚ୍ଛା ହେଲା। ଆଉ ଇଏ ମାଟିରେ ପାଦ ଦେଉ ଦେଉ ଯେମିତି ଗୋଟେ ମନ ଭିତରେ ଗୋଟେ ଅଲଗା ପ୍ରକାର ଭାବନା ଆସିଲା, ଆଉ ଯେତେବେଳେ ଗେଟ୍ ପାଖରେ ପହଞ୍ଚିଲି ସେତେବେଳେ ବି ମନୋବୃତ୍ତି ଆହୁରି ଅଲଗା ପ୍ରକାର ଚେଞ୍ଜ ହେଇଗଲା। ଆଉ ଆଜି ପ୍ରଭୁଙ୍କର ଯେଉଁ ମାନେ ଏତେ ସୁନ୍ଦର ଦର୍ଶନ, ଦିବ୍ୟ ଦର୍ଶନ, ମୋ ଜୀବନରେ କେବେ ବି ମୁଁ ପାଇନଥିଲି। ଜ୍ୟେଷ୍ଠ ପୂର୍ଣ୍ଣିମାରେ କେବେ ବି ମୁଁ ନେମାଳ ଆସିନଥିଲି, ତେଣୁ ଆଜି ପ୍ରଭୁଙ୍କ ଇଚ୍ଛା ବାହାରେ ତ କିଛି ହେବନି, ସେଥିପାଇଁ ପ୍ରଭୁଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆପଣଙ୍କ ସହିତ ମୁଁ ସେୟାର କରିପାରିଲିନି ଚିତ୍ର, କାରଣ ମନ୍ଦିରରେ ରେଷ୍ଟ୍ରିକ୍ସନ୍ ଅଛି ମୋବାଇଲର, ସେଥିପାଇଁ କରିପାରିଲିନି। ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ, ତା ସହିତ ଚିଣ୍ଟୁକୁ ବି ବହୁତ ବହୁତ ଧନ୍ୟବାଦ। ଆଜି ତା ପ୍ଲାନ୍ ପାଇଁ ଆମେ ଆଜି ଆସି ପହଞ୍ଚିଲୁ, ସେଥିପାଇଁ ମାନେ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ତାକୁ ଏମିତି ଭଲ ବୁଦ୍ଧି ଦିଅନ୍ତୁ। ଆଜି ଭଲ ମାନେ ଗୋଟେ ଦିବ୍ୟ ଅନୁଭୂତି ଅଛି, ଆକ୍ଚୁଆଲି ଆମେ ଯଦି ଦେଖିବା ଆଜି ଗୋଟେ ଦିବ୍ୟ ଅନୁଭୂତି ଚିଣ୍ଟୁ। ମନ୍ଦିରର ଗୋଟେ ଫିଲିଂ, ମାନେ ଆମେ ଏଇଠି ଯାଉଥିଲୁ, ଗୋଟେ ଭାବୁଥିଲୁ କି ଗୋଟେ କଥା କ'ଣ ନା ଯାଇପାରିବୁନୁ, ଇଏ କରିପାରିବୁନୁ। ସେ ଲୋକ କହିଲେ ଯେ, ପିଲା କହିଲା ଯେ ଆପଣ ଯିବାକୁ ପଡ଼ିବନି, ଲୋକମାନେ ଠେଲି ଠେଲି ନେଇଯିବେ। ସିଏ ମାନେ ସିଏ ଯେଉଁ କଥା, ବହୁତ ଭିଡ଼ ଅଛି ଆଉ ଯାଇ ବି ହେଉନଥିଲା, କିନ୍ତୁ ଠାକୁରଙ୍କ ଦୟାରୁ ସାର୍ କହିଲେ ତାଙ୍କ ଇଚ୍ଛା ଉପରେ କାହା ଇଚ୍ଛା। ଆଉ ସେ ପାହାଚ ଚଢ଼ିଲା ବେଳେ ମୋତେ ମୁଁ କହିଲେ ମୋତେ ଚିତ ହେଉଛି ଗୋଟେ ଅଲଗା ଅନୁଭୂତି, ଠାକୁରଙ୍କୁ ଦେଖିଲା ପରେ ଆପଣ ମାନେ ଗୋଟେ ଆକ୍ସିଡେଣ୍ଟ ଛଳ ଚଳ ହେଇଯିବ, ଗୋଟେ ଦିବ୍ୟ ଅନୁଭୂତି ଅଛି ସଦି ମାନେ କେବେ ଆସିନଥିଲି। ପ୍ରଥମ ଦିନରେ ଆଜି ମାନେ ଅଲଗା ପ୍ରକାର ମାନେ, ଆଉ ବର୍ଷା ବି ସମୟ ଯେତେ ଗଡ଼ୁଛି, ବର୍ଷା ବି ଧୀରେ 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 ବର୍ତ୍ତମାନ ବର୍ଷା ବି ଆକାଶରେ ସେତେ ମାନେ ଚାଲି ଆସିଲାଣି। ଆମେ ଏବେ ବାହାରିବୁ, ଆପଣମାନଙ୍କୁ ଯଦି କେବେ ସୁଯୋଗ ମିଳେ ଆପଣମାନେ ବି ନେମାଳ ଆସନ୍ତୁ, ପ୍ରଭୁଙ୍କ ଗାଡ଼ି ଦର୍ଶନ କରିଯାଆନ୍ତୁ। ଯିବା, ଗାଡ଼ି ଯେଉଁ ଜାଗାରେ ଅଛି ଟିକେ ଜାମ୍ରେ ଅଛି, ଗାଡ଼ି ବାହାର କରିବା, ଯିବା, ଚାଲନ୍ତୁ ବାହାରିବା ସନ୍ଧ୍ୟା ପୂର୍ବରୁ ଯେମିତି ଘରେ ପହଞ୍ଚିବା।